ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ଏମିତି କିଛି ନିୟମ ଅଛି ଯାହାକୁ ଆମେ ମାନିଥାଉ ସତ, କିନ୍ତୁ ତା ପଛର କାରଣ ଜାଣିନଥାଉ। ଠିକ୍ ସେମିତି ଆଜି ଆପଣମାନଙ୍କୁ ଏମିତି ଗୋଟିଏ ବିଧାନ ବିଷୟରେ କହିବାକୁ ଯାଉଛି ଯାହାର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତ୍ୟେକ ମଣିଷ ନିଜର କର୍ମ ଶେଷ କରି ରାତିରେ ଶୋଇବାକୁ ଯାଏ ଏବଂ ବିଭିନ୍ନ ଦିଗକୁ ମୁଣ୍ଡ କରି ଶୋଇଥାଏ, କିନ୍ତୁ ଉତ୍ତର ଦିଗକୁ ମୁଣ୍ଡ କରି ଶୁଏ ନାହିଁ। ଏହାର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମୃତ୍ୟୁର ଦେବତା ଯମ ଦକ୍ଷିଣ ଦିଗରେ ବାସ କରନ୍ତି। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଗୋଡ଼ ଦକ୍ଷିଣ ଦିଗକୁ ରହେ, ଫଳରେ ଯମ ଗୋଡ଼ ଧରି ଘୋଷାଡ଼ି ନିଏ, ଅର୍ଥାତ୍ ମୃତ୍ୟୁ ହୁଏ। ଏହା ଆମ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆମେ ଜାଣିଛେ ଉତ୍ତର ମେରୁ ଓ ଉତ୍ତର ମେରୁକୁ ଦକ୍ଷିଣ ମେରୁକୁ ବିକର୍ଷଣ କରେ। ମଣିଷ ଶରୀରରେ ସୃଷ୍ଟି ହେଉଥିବା ଚୌମ୍ବକୀୟ ଶକ୍ତିର ଉତ୍ତର ମେରୁ ହେଉଛି ମୁଣ୍ଡ ଓ ଦକ୍ଷିଣ ମେରୁ ହେଉଛି ଗୋଡ଼। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମୁଣ୍ଡ ପଟେ ଥିବା ଆମର ଉତ୍ତର ମେରୁ ପୃଥିବୀର ଉତ୍ତର ମେରୁ ଦ୍ୱାରା ବିକର୍ଷିତ ହୁଏ। ତେଣୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଅନୁଚିତ।